नमस्कार ओडिशा प्राइम बुलेटिन को स्वागत करुच्ची मु बापी खबर आरंभ करिबा बड़ खबर रु आसंता काली कटक आसुछंती दुई प्रमुख दलर दुई जना हेवीवेट नेता जने बीजेडी रु तथा हमर राज्यर मुख्यमंत्री मान्यवर श्रीयुक्त नवीन पटनायक एवं आउ जने होउछंती बीजेपी रो राष्ट्रीय अध्यक्ष अमित शाह तबे देखा जाउ दुई दलर नेता किभली निज दल पई प्रचार करी लोकमानकु निज दल सपक्षरे कहि परछंती सेपटे हमर कटक नगर कांग्रेस रो सभापति इंजीनियर मोहम्मद मोहकिम ए विषय रे पचारिबारु एबली हेवीवेट नेताक प्रचार कु सेमानकर डर राख्या दैथिले एवं कांग्रेस कटक रे एथरो निश्चित जितिबो बोली दृढ़तार सह मध्य कहिथिले ଯେହେତୁ ଆଉ ସାତ ଦିନ ରହିଲା ନିର୍ବାଚନ ଗୋଟେ ଫାଇନାଲ ୱାର୍ମ ଅପ୍ ପାଇଁ ଆମେ ଲାଗିଥିଲୁ ଏପରି ଭାବରେ ସଂଯମତା ରକ୍ଷା କରିବା ବୁଥକୁ କେମିତି ଜଗିବା ଆମେ ଏପରି ଭାବରେ ସମସ୍ତ ଭୋଟର ଯାଇ ସେ ବିଷୟରେ ଆଲୋଚନା କରିବା ପାଇଁ ସବୁ ପ୍ରାର୍ଥୀଙ୍କୁ ଏବଂ କଟକ ନଗର ଜିଲ୍ଲାର ଯେଉଁମାନେ ଅଛନ୍ତି କର୍ମୀକାଣ୍ଡ ହେଇଥିଲା ଆଲୋଚନା ଚାଲିଛି ନିଶ୍ଚିତ ରୂପେ ସମସ୍ତେ ଉତ୍ସାହିତ ଅଛନ୍ତି ଯେଉଁ ସ୍ଥିତି ଚାଲିଛି ବର୍ତ୍ତମାନ କଟକ ସହରରେ ଲୋକ ଯେପରି ଭାବରେ ପରିବର୍ତ୍ତନ ପାଇଁ ଗୋଟେ ବାଧା ଆଗେଇଲେଣି ସମର୍ଥନ ଜାହିର କରିଛନ୍ତି ଏବଂ ଯେଉଁପରି ଭାବରେ ସବୁ ପରସ୍ପର ବିରୋଧୀ ଏକାଠି ହେଉଛନ୍ତି ତାହା ସୂଚାଇ ଦେଉଛି ପରୋକ୍ଷରେ ଯେ କେଉଁଠି ନା କେଉଁଠି ସେମାନେ ଭୟଭୀତ ହୋଇଯାଇଛନ୍ତି ଏବଂ ନିଶ୍ଚିତ ରୂପେ କଟକ ସହରବାସୀ ଯେଉଁ ଭଲ ପାଇବା ଯେଉଁ ସମର୍ଥନ ଦେଇଛନ୍ତି ଦେଉଛନ୍ତି ଆମେ ଦୃଢ଼ ନିଶ୍ଚିତ ଯେ କଟକ ସହର ହିଁ ପରିବର୍ତ୍ତନର ଧାରା ସାରା ଓଡ଼ିଶାକୁ ଯିବ ପ୍ରତିଶ୍ରୁତିବଦ୍ଧ ମଧ୍ୟ କଟକ ସହର ପାଇଁ ଯାହା ଆମ ଇସ୍ତାହାର ଆମେ ଦେଇଛୁ ବିଗତ ବହୁତ ବର୍ଷ ଧରି ବିଜେଡି ଶାସନ କରିବା ପରେ ମଧ୍ୟ କଟକ ସହର ତା ଧାରାଟାକୁ ଆମେ ଆଗକୁ ନେବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରୁଛୁ ସେପରି କଟକ ଜିଲ୍ଲା ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନଠାରେ କଟକ ନଗର କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏଥିରେ ବହୁ ସଂଖ୍ୟାରେ କର୍ମୀ ଓ କଂଗ୍ରେସ ଶତ୍ରୁଙ୍କ ନେତାମାନେ ଯୋଗଦାନ ଦେଇଥିଲେ ଏ ସଭାରେ କଟକ ନଗର କଂଗ୍ରେସର ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ୍ ସଭାପତିତ୍ୱ କରି କିଭଳି କଂଗ୍ରେସ କଟକର ବହୁମତ ହାସଲ କରିବ ଏବଂ ବିଜେଡ଼ିର ଅନ୍ଧା ଶାସନର ଅବସାନ ଘଟିବ ସେ ବିଷୟରେ ଆଲୋଚନା ହୋଇଥିଲା ଆସିବା ପରବର୍ତ୍ତୀ ଖବରକୁ ଇଟା ଫ୍ୟାକ୍ଟ୍ରିରେ କାମ ସାରି ଘରକୁ ବାଇକ୍ରେ ଫେରୁଥିବା ବେଳେ କୌଣସି କାରଣବଶତଃ ରାସ୍ତାରୁ ଖସି କେନାଲ ଭିତରେ ପଡ଼ି ଶ୍ରମିକଙ୍କର ମୃତ୍ୟୁ ହୋଇଛି ମୃତ ଶ୍ରମିକ ଜଣକ ହେଲେ କଟକ ଜିଲ୍ଲା ମାହାଙ୍ଗା ନାହଙ୍ଗ ବାଲିପଡ଼ା ଗାଁର ମାନସ ସାହୁ ତେବେ ଘଟଣା ଘଟିଛି ନିଶ୍ଚିନ୍ତ କୋଇଲ ନାହଙ୍ଗ ବାଲିଆ ଛକ ରାସ୍ତାର କାନପୁରଠାରେ ଗୁରୁତର ଅବସ୍ଥାରେ ମାନସକୁ କଟକ ନିଆଯାଇଥିଲା ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଆସିବା ପରବର୍ତ୍ତୀ ଖବରକୁ କବି ସୂର୍ଯ୍ୟନଗର ବିଧାନସଭା ଆସନରେ ବିଜେଡ଼ି ପାଇଁ ସବୁବେଳେ ଭଲ ଫଳାଫଳ ଆଣିଥାଏ ମାତ୍ର ଚଳିତ ନିର୍ବାଚନରେ ଏଠାରେ ବିରୋଧୀ ଦଳ ପାଇଁ ଅଡ଼ୁଆ ବଢ଼ିବା ଲାଗିଛି ମାତ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ମଧ୍ୟରୁ କବି ସୂର୍ଯ୍ୟନଗର ବିଧାନସଭା ଆସନ ବିଜେଡ଼ି ବା ଖଲିକୋଟ ରାଣୀ ଭି ସୁଜ୍ଞାନୀ କୁମାର ଦେଓଙ୍କ ନାମରେ ବେଶ୍ ପରିଚିତ ମହିଳା ସଂରକ୍ଷଣ ପାଇଁ 33% ରହିଥିବା ନେଇ ବିଜେଡ଼ି ସୁପ୍ରିମ୍ ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବେ ପ୍ରଚାର କରିଥିଲେ ତା ମଧ୍ୟରୁ କବି ସୂର୍ଯ୍ୟନଗର ଆସନ ପାଇଁ ଶ୍ରୀମତୀ ଲତିକା ପ୍ରଧାନଙ୍କୁ ବିଜେଡ଼ି ଟିକେଟ୍ରୁ ଦଳ ମହିଳା ପ୍ରାର୍ଥିନୀ ରୂପେ ଚୟନ କରି ପ୍ରମୁଖ ଭୂମିକା ବଜାୟ ରଖିଛନ୍ତି ଏହି ପରିପ୍ରେକ୍ଷୀରେ ରାଜନୈତିକ ବାତାବରଣକୁ ଦୃଷ୍ଟିରେ ରଖି କୋଦ୍ରା ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହରପ୍ରସାଦ ସାହୁ ଲୁଚାଛପା କରି ଗଳିକନ୍ଦିରେ ବୈଠକ କରୁଥିବାର ଏବେ ଚର୍ଚ୍ଚା ହେଉଛି କାହିଁକିନା କାହା ପାଇଁ କ'ଣ ଉଦ୍ଦେଶ୍ୟ ରହିଛି ଏହି ବୈଠକରେ ନମୁନା ରାଜନୀତିର ଏକ ଘରକିଆ ଭୟରେ ସଭା ସମିତି କରି ଲୋକମାନଙ୍କୁ ଭୁଆଁ ବୁଲେଇ ସିଟ୍ ହାତେଇବାକୁ ପ୍ରୟାସ କରୁଛନ୍ତି ବୋଲି ସାଧାରଣ ଜନତାଙ୍କ ତୁଣ୍ଡରେ ଶୁଣାଯାଉଛି ଦଳକୁ ଅମାନ୍ୟ କରି ବିଜେଡ଼ିରୁ ବହିଷ୍କୃତ ହୋଇଥିବା ଶ୍ରୀ ସାହୁ ବିଜେଡ଼ିର ନାଁ ନେଇ କୁଆଡ଼େ ଅନ୍ୟ ଦଳ ପାଇଁ ଭିତିରେ ମୂଷା ଭଳି କାର୍ଯ୍ୟ କରୁଛନ୍ତି ଏଭଳି ବୈଠକକୁ ସାଧାରଣ ଏବେ ନିନ୍ଦା ମଧ୍ୟ ହେଉଛି ଆସିବା ପରବର୍ତ୍ତୀ ଖବରକୁ ନିର୍ବାଚନକୁ ନେଇ ରଣପୁର ରାଜନୀତି ଦିନକୁ ଦିନ ସରଗରମ ହେବାର ଲାଗିଛି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରାଣପ୍ରାଣେ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ ରଣପୁରରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବାର ଏବେ ସମ୍ଭାବନା ଥିବା କୁହାଯାଉଛି ଏପଟେ ହେଡ୍ଲାଇନ୍ସ ଓଡ଼ିଶାକୁ ବିଜେପି ରଣପୁର ବିଧାୟକ ପ୍ରାର୍ଥିନୀ ସୁରମା ପାଢ଼ୀ ପ୍ରତିକ୍ରିୟା ଦେଇ ବିଜୁ ଜନତା ଦଳ ଥରଥରକୁ ପ୍ରାର୍ଥୀ ବଦଳାଇ ରଣପୁରର ବିକାଶଧାରାକୁ ଗତିରୋଧ କରୁଛନ୍ତି ତେଣୁ ଲୋକମାନେ ଏଥର ଭୋଟ୍ ଦେବେ ନାହିଁ ବୋଲି ସେ କହିଛନ୍ତି ତେବେ ଶୁଣନ୍ତୁ ତାଙ୍କର ପୂରା ପ୍ରତିକ୍ରିୟା ବିଗତ 2004 2009 ପର୍ଯ୍ୟନ୍ତ ଏହି ବିଧାନସଭା କ୍ଷେତ୍ରରୁ ମୁଁ ନିର୍ବାଚିତ ହୋଇଥିଲି ଏବଂ ଓଡ଼ିଶା ସରକାରରେ ମନ୍ତ୍ରୀଙ୍କ ଦାୟିତ୍ୱ ସହିତ ଓଡ଼ିଶା ରାଜ୍ୟରେ ସମବାୟରେ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ ସମବାୟ କ୍ଷେତ୍ରରେ ଆଣିଥିଲି ସମବାୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା ସେ ସମୟରେ ଏବଂ ତା ସହିତ ମୋ ନିର୍ବାଚନ ମଣ୍ଡଳୀର ପ୍ରତି କୋଣ ଅନୁକୋଣରେ ବିକାଶ କିଭଳି ହେବ ସେଥିପାଇଁ ମୁଁ ଦୃଷ୍ଟି ଦେଇଥିଲି କାର୍ଯ୍ୟ ମଧ୍ୟ ତେଣୁ
आज जो विजु जनता दल रो प्रार्थी होती 2009 रु 2014 से प्रार्थी थे से समय योग्यता उपर प्रश्नचिह लगे मुख्यमंत्री प्रार्थीत्व को काटिदी आसवा परवर्त खबर को ढेंकानाल विधानसभा और लोकसभा निर्वाचन मंडलर विजु जनता दल पक्ष ढेंकानाल विधानसभा आसन लड़ुता विधायक प्रार्थी सुधीर सामल और ढेंकानाल लोकसभा आसन लड़ुता सांसद प्रार्थी महेश्वर साहू के नेतृत्व में शताधिक कर्मी गांधिया और सदर ब्लक अंचल में विभिन्न ग्राम पंचायत ग्राम मानक निर्वाचन शोभायात्रा सह माराथन राली में ढेंकानाल आसन ढड़ा होता एक दुई प्रार्थी एवं देखा मिली कार्यकर्ता लोक मानकर स्नेह श्रद्धा आशीर्वाद को नहीं नवीन बाबू विकास कार्यक्रम एक समग्र ओडिशार 4.5 कोटी जानते गाँ लोक जानते जदि किसी आज कार्यक्रम रास्ता आरंभ कर पोल ठू आरंभ करेसन कार्ड ठू आरंभ कर कलाकार भत्ता ठू आरंभ कर जहाँ भी कार्यक्रम आज साधारण लोक अनुभव कर नवीन बाबूंर से विकास कार्यक्रम केन्द्र अवहेला कथ भी आम दौ 1,03,000 कोटी टाँचा राजस्व कि आम पाऊँ 30-35 हजार कोटी से केन्द्र सरकार निजी दानी कर जिनस को उपस्थापन करने जनसाधारण स्नेह सदा भल अच्छे लोकंर आम प्रति सदा अच्छे समर्थन अच्छे आशीर्वाद अच्छे आवीन विकास कार्यक्रम मिलित भाव में आम नहीं कार्यक्रम कर विजु जनता दल वर्तमान केवल आम गाँदिया ब्लक नुहे कि मो पंचायत नुहे सारा ढेंकाना निर्वाचन मंडल वर्तमान यही भाव कि आमर जो दुईज प्रार्थी अच्छा सांसद जमी आमर अच्छा कि पालवाड़ जी विधायक थे से वर्तमान आमर मानवर सांसद प्रार्थी अच्छा आमर महेश साहू महोदय एवं आमर जी ढेंकानाल निर्वाचन मंडल श्रीजुक्त सुधीर कुमार सामल महोदय जे कि निधि भाई हिसाब से समस्त जानते मुदा तो आम विभिन्न प्रकार मुदा अच्छी मानते पिला जन्मठ आरंभ कर मृत्यु पर्यटन मुदा अच्छी प्रमुख मुदा अच्छे आम महिला मानकर युवक मानकर श्रमिक संगठन ठू आरंभ कर चाषी मान आरंभ कर नारी सुरक्षा शिशु सुरक्षा खाद्य खाद्य येटा बंद करवा कथा सब प्रकार आम स्कीम अच्छी 4 दिन तले बहुत भल ये मैनिफेस्टो आम मानव मुख्यमंत्री विजु जनता दल सभापति डिक्लेयर कर महिला मान महिला मानू जो स्वास्थ्य बीमा 7 लक्ष 10 लक्ष बढ़ाई मतदान तारीख जी पाखी आसू प्रार्थी प्रचार निर्वाचन वातावरण को सेक सरगरम करवाचन में विजयी होगापी दिन राति एक कर भोटरों पाखे भोट भिक्षा करवि सूर्यनगर बीजेडी प्रार्थी श्रीमती लतिका प्रधान दिन खरा को खातिर नक गाँ गाँ बोली प्रचार करने राति प्रचार कर लतिका कवि सूर्यनगर निर्वाचन मंडल कोद्रा एनएससी प्रत्येक वार्ड बोली बीजेडी प्रार्थी श्रीमती लतिका प्रधान निर्वाचन प्रचार करिसिंदि बहु बीजेडी कर्मी श्री दंडेश्वर मंदिर बहुत बाइक रैली शोभायात्रा बाहरी प्रत्येक वार्ड बोली निर्वाचन प्रचार करते नूतन बीजेडी प्रार्थी भाव मात्र प्रथम थर शंख चिन्ह जितेबापी सुजोग दिखती बोली भोटर को कहवा सह कवि सूर्यनगर उन्नति मोर एकमात्र लक्ष्य बोली प्रतिश्रुति महोदय आम आशा करूँ मुख्यमंत्री आम मार्जिन सेकंड हाईएस्ट मार्जिन रही आशा कर आम चेस्टा तो कर एक तरफा निर्वाचन प्रचार कार्यक्रम रही लोक समर्थन एक तरफा ही रही देखा आगामी निर्वाचन में भोट बक्स मिले आम सब पंचायत रु आम आहरी जो माँ तारिणी आज शेष बार से महिला विशेष भाव किंतु आमर से संपूर्ण मात्रा रे आम सहित समर्थन रही अनेक कार्यक्रम रही आम आगे निश्चित भाव आसवा परवर्त खबर को कंधमाल जिलार निर्वाचन को आ मात्र 2 दिन बाकी बेले निर्वाचन अंककसा को नहीं गाँ गहली लगि रही बद से बाद पड़ी ना दुमुड़ी बंद ब्लक लंकागड़ पंचायत आम किसी दलय कर्मी और भोटरों ठूँ कि प्रतिक्रिया नहीं साधारणतः बालीगुड़ा निर्वाचन मंडल में बीजेपी कंग्रेस और बीजेडी मध्य लड़े जोरसोर होगा बेले कि दुमुड़ी बंद ब्लक में बीजेडी बीजेपी मध्य सीधा सड़क लड़े होगा किसी गाँव में बीजेपी पला भारी रही बेले आ कि गाँव में बीजेडी पला भारी रही देखा मिली तेरे ठारे बीजेपी प्रार्थी अच्छा करेन्द्र माझी बीजेडी चक्रमणि कहर कांग्रेस सिमर मल्लिक तबे लोक कहवा कथा से एथर एमती जन प्रार्थी को भोट दे जितेबे जेकि सुख दुखे पाखे छिड़ा होते हैं गाँव उन्नति करार्थी को भोट दे निर्वाचित करने को युवपीढ़ी प्रकाश करें पहुंची तेरे किसी ग्रामीण और किसी भोटर भोटर और कर्मी मान प्रतिक्रिया तेरे कौन कहते भोटर चलते देखा खबर
ଆମେ ଆସି ପହଞ୍ଚୁ ଲଙ୍କାଗଡ଼ ପଞ୍ଚାୟତରେ। ଏହି ପଞ୍ଚାୟତରେ ଲୋକମାନଙ୍କର ଉତ୍ସାହ ତ ଦେଖିବାକୁ ମିଳିଛି। ବର୍ତ୍ତମାନ ଆଗକୁ ନିର୍ବାଚନ ଥିବାବେଳେ ଏଠାରେ ଉଷ୍ମ ଦେଖିବାକୁ ମିଳିଲାଣି ନିର୍ବାଚନର। ଆମେ କିଛି ଭୋଟର ଭାଇ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସେମାନେ କହିବେ କେଉଁଭଳି ଭାବରେ ଭୋଟ ଦେବେ, ସେମାନେ କେତେ ଉତ୍ସାହିତ ଅଛନ୍ତି ଏଇ ଭୋଟ ଦେବା ପାଇଁ। ସାର୍ ଆପଣ କୁହନ୍ତୁ, ଏ ବର୍ଷ ତ ଇଲେକ୍ସନ୍ ହେବାକୁ ଯାଉଛି, ଆପଣ ତାହେଲେ ମାନେ ଭୋଟ ତ ଦେବେ, ହେଲେ କେଉଁ ଭଳିଆ ପ୍ରାର୍ଥୀକୁ ଆପଣ ଚାହୁଁଛନ୍ତି? ଆମର ଯାଇକି ଉନ୍ନତିମୂଳକ କାମ କରୁଛି, ଆମର ଯାଇକି ହେଲ୍ଥ ଡିପାର୍ଟମେଣ୍ଟରେ, ଏଜୁକେସନ୍ ଡିପାର୍ଟମେଣ୍ଟରେ, ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଯାଇକି କାମ କରୁଛି। ଆମେ ତାକୁ ଛାଡ଼ି କାହାକୁ ଆମେ ଦେବୁନାହିଁ। ଲଙ୍କାଗଡ଼ରୁ ଅନୁବାସୀ ପ୍ରଧାନ ହେଲ୍ପଲାଇନ୍ ସୁରକ୍ଷା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରାସର ଗ୍ରାମ ପଞ୍ଚାୟତ ପଞ୍ଚମ ତିନିପୁଲିଆ ଗାଁରେ ଡିବି ନିଆଁ ଲାଗି ଚାରିବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତିନି ଜଣ ସନ୍ତାନ। ଖବର ଅନୁଯାୟୀ ଇନ୍ଦ୍ର ହାଁସଦା ପରିବାର ଲୋକମାନେ ତିନି ଜଣ ସନ୍ତାନଙ୍କୁ ଘରେ ଛାଡ଼ି କୌଣସି କାମରେ ଝାଡ଼ଖଣ୍ଡ ଅଞ୍ଚଳକୁ ଯାଇଥିଲେ। ସୋମବାର ସନ୍ଧ୍ୟା 7ଟା ସମୟରେ ହାଁସଦାଙ୍କ ଘରେ ଥିବା ଡିବି ନିଆଁରୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ନିଆଁ ଲାଗିବାର ଦେଖି ଗ୍ରାମ ଲୋକମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଇବା ସହ ଘର ମଧ୍ୟରେ ଥିବା ତିନି ଜଣ ସନ୍ତାନଙ୍କୁ ଉଦ୍ଧାର କରିଥିଲେ। ସେଥିମଧ୍ୟରୁ 14 ବର୍ଷର ସାନ ପୁଅ ହାତରେ ନିଆଁ ଲାଗି କ୍ଷତବିକ୍ଷତ ହୋଇଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବାର ବିଳମ୍ବ ଦେଖି ଲୋକମାନେ ପାଣି ଦ୍ୱାରା ନିଆଁକୁ ଆୟତ କରିଥିଲେ ମଧ୍ୟ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ନିଆଁକୁ ଗ୍ରାମବାସୀ ଆୟତ କରିସାରିବା ପରେ ଘଟଣାସ୍ଥଳରେ ବ୍ରାହ୍ମଣୀପାଳ ଟାଟା ଷ୍ଟିଲ୍ ପ୍ଲାଣ୍ଟର ଦମକଳ ବାହିନୀ ଓ ଯାଜପୁର ଜିଲ୍ଲାର ଦାନଗଦୀରୁ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଉକ୍ତ ଚାରିପଖରା ଘର ଗଚ୍ଛିତ ଖାଦ୍ୟ ସାମଗ୍ରୀ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ସଡ଼କ ଦୁର୍ଘଟଣାରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MPV 82ରେ ଏକ ନାବାଳିକା ଟାଟା ସୁମୋ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ଘଟିବା ସହ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ MPV ଗ୍ରାମର ବିରଜା ମଣ୍ଡଳ ଓ ଆହତ ଜଣକ ହେଲେ ଦୀପୁ ହାଲଦାର। ଗାଡ଼ିଟି କାଲିମେଳାରେ ଡିଜେଲ ପକାଇବାକୁ ଯିବା ସମୟରେ MV 126 ଗ୍ରାମ ଘାଟି ପାଖରେ ଦୁର୍ଘଟଣା ଘଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାସ୍ଥଳରେ ହିଁ ବିରଜାଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ଦୀପୁ ହାଲଦାର ଗମ୍ଭୀର ରୂପେ ଆହତ ହୋଇ ପ୍ରଥମେ କାଲିମେଳା ଚିକିତ୍ସାଳୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ନାବାଳକ ବିରଜା ମଣ୍ଡଳକୁ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ କାଲିମେଳା ପଠାଇ ଦିଆଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।